ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ଫ୍ଲିପ୍କାର୍ଟ ପାଚେରୀ ପରିସରକୁ କାଲି ସନ୍ଧ୍ୟା ସମୟରେ ଦୁଇଟି ହରିଣ ପଶି ଆସିଥିଲେ ଏହା ମଧ୍ୟରୁ ଏକ ଚମ୍ପଟ ମାରି ଚାଲିଯାଇଥିବା ବେଳେ ଆଉ ଏକ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା ସ୍ଥାନୀୟ ଲୋକମାନେ ହରିଣଟିକୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡ଼ିକାଲ ନେଇଥିଲେ ଚୌଦୁଆର ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି ସୂଚନା ମୁତାବକ ହରିଣଟି ସୁସ୍ଥ ହେବା ପରେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି ଚୌଦୁଆର ସଞ୍ଜୀବ ତିୱାରୀଙ୍କ ରିପୋର୍ଟ ନ୍ୟୁଜ ଏଇଟ ଓଡ଼ିଆ